କ୍ଷୀର ଦଉଛନ୍ତି ଆମ ଗାଈର ଏଠି ଦେଖ ଆୟୁଷ ଦେଖେଇ ଦେଲୁ ଆମ ବାଛୁରୀ ହେଇ ବାଛୁରୀ ବି ଆଉସା ହଉଛି ଦେଖିବ ଶୋଇଛି ଆଉସା ହଉଛି କାଲି ଜନ୍ମ ହେଇଛି ସେଇଠି ଆଉସି ବି ପାରୁଛୁ ଆମେ ଖାଇବାକୁ ଦିଆ ହେଇଛି କଣ ଭିତରୁ ଗଲାଣି ତ ବାହାରେ ଏଇଠି ତା ଝିଅଟା ଏଇନା କ୍ଷୀର କଣ ହବ ଚାରିଟା ଚିର ସିନା ହେଇଥିଲେ ହେଇଥାନ୍ତା ଗୋଟାଏ ଚିର ଦଉଛୁ ପୁରେଇ ଦେଇଛି ଭିତରେ ଦେଖ ମା କ୍ଷୀର ଦଉଛନ୍ତି ଗା ବାଛୁରୀ ଶୋଇଛି ଆଇଲେ ଡେକ୍ଚି ଧରିକି ନବାକୁ କ୍ଷୀର ଦେଖ କେତେ ଦେଖ ଏପଟେ ଗାଈକି ଆଉଁସା ହଉଛି ସେପଟେ କ୍ଷୀର ଦୁଆଁ ହଉଛି ମାକୁ ସିଙ୍ଗିଆକୁ ଗୋଡଉଛି ଏଇଠି ଆହାର ପାଣି ଆସିଲା ତୋରାଣୀ ଆସିଲା ଗାଈ ପାଇଁ ଘାସ ଆଣିକି ଦେବି ଖାଇବାକୁ ଦେଖ ଗାଈର ଏବେ ଏଠି ଏତକ କ୍ଷୀର ଆଜି ଦୁଆଇଁ ଦେଲେ ମା